ଲକ୍ଡାଉନ୍ ଯୋଗୁଁ ଘରୋଇ ବସ୍ ଡ୍ରାଇଭର କଣ୍ଡକ୍ଟର ଏବଂ କର୍ମଚାରୀଙ୍କ ଜୀବନ ଜୀବିକା ପ୍ରଭାବିତ। ସମଗ୍ର ବିଶ୍ୱରେ କରୋନା ତାର କାୟା ବିସ୍ତାର କରି ଚାଲିଛି, ସେଥିପାଇଁ ଦେଶରେ ଦୀର୍ଘଦିନ ହେବ ଚାଲିଛି ଲକ୍ଡାଉନ୍। ଏ ଲକ୍ଡାଉନ୍ର ଶିକାର ହୋଇଛନ୍ତି ଗରିବ, ଖଟିଖିଆ ଏବଂ ଅଭାବୀ ଶ୍ରେଣୀର ଲୋକ। ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ବାହାରେ ଫସି ରହିଥିବା ଶ୍ରମିକମାନଙ୍କୁ ନିଜ ଭିଟାମାଟିକୁ ଫେରାଇ ଆଣିବା ପାଇଁ ପଦକ୍ଷେପ ନେଇଛନ୍ତି କେନ୍ଦ୍ର ଏବଂ ରାଜ୍ୟ ସରକାର। ଏଭଳି ପରିସ୍ଥିତିରେ ନିଜର ଜୀବନକୁ ବିପନ୍ନ କରି କାମ କରୁଛନ୍ତି ଘରୋଇ ବସ୍ର ଡ୍ରାଇଭର, କଣ୍ଡକ୍ଟର ଏବଂ ହେଲ୍ପର। ଲକ୍ଡାଉନ୍ ଯୋଗୁଁ ଏମାନଙ୍କ ଜୀବିକା ପ୍ରଭାବିତ ହୋଇଛି। ଦୀର୍ଘଦିନ ଧରି ହାତ ବାନ୍ଧି ଏମାନେ ଘରେ ବସିଥିଲେ, କିନ୍ତୁ ବର୍ତ୍ତମାନ ସରକାରୀ ନିର୍ଦ୍ଦେଶ ଅନୁଯାୟୀ ପୁଣି ଥରେ ନିଜ କର୍ତ୍ତବ୍ୟ ପଥରେ ଏମାନେ ବାହାରି ପଡ଼ିଛନ୍ତି। ବାହାରେ ଫସି ରହିଥିବା ଶ୍ରମିକମାନଙ୍କୁ ନିଜ ଅଞ୍ଚଳକୁ ଫେରାଇ ଆଣିବା ପାଇଁ ଏମାନେ ପୁଣି ଥରେ ନିଜ କର୍ତ୍ତବ୍ୟରେ ଯୋଗଦାନ କରିଛନ୍ତି। ଲକ୍ଡାଉନ୍ ଯୋଗୁଁ ଏମାନଙ୍କ ଜୀବିକା ପ୍ରଭାବିତ ହୋଇଥିବାବେଳେ ସରକାର ଏବଂ ମାଲିକମାନେ ମଧ୍ୟ ସେମାନଙ୍କ ଦୁଃଖ ବୁଝୁନଥିବା ଏମାନେ ଅଭିଯୋଗ କରିଛନ୍ତି। ଏପରିକି ବାହାରେ ଫସି ରହିଥିବା ଶ୍ରମିକମାନଙ୍କୁ ନିଜ ଅଞ୍ଚଳକୁ ଫେରାଇ ଆଣିବା ସମୟରେ ବାହାରେ ପାଣି ପିଇବା ବା କେଉଁଠି ଗାଧୋଇବା ପାଇଁ ସେ ଅଞ୍ଚଳର ଲୋକେ ଏମାନଙ୍କୁ ବାରଣ କରୁଛନ୍ତି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ନିଜ ଜୀବନକୁ ବିପନ୍ନ କରି ବାହାରୁ ଶ୍ରମିକମାନଙ୍କୁ ଫେରାଇ ଆଣିଲା ପରେ ନିଜ ଘରେ ଏବଂ ନିଜ ଗାଁରେ ମଧ୍ୟ ଏମାନଙ୍କୁ ପୁରାଇ ଦେଉନଥିବା ଅଭିଯୋଗ କରିଛନ୍ତି ଏହି ଘରୋଇ ବସ୍ର ଡ୍ରାଇଭର, କଣ୍ଡକ୍ଟର ଏବଂ ହେଲ୍ପରମାନେ। ପ୍ରଥମ କଥା ହେଲା, ଆମେ ଯେନ୍ ଆମର ଲକ୍ଡାଉନ୍ ହେଲା ଦୁଇ ମାସ ଲକ୍ଡାଉନ୍ ହେଲା ପରେ ଆମର କୌଣସି ଷ୍ଟାଫ୍ର ଭଲ ମନ୍ଦ କୌଣସି ମାଲିକ ବି ନେଇ ବୁଝିଲେ। ଦୁଇ ମାସ ଆମେ କେନ୍ତା ଚଲ୍ଲୁ, କେନ୍ତା ରହିଲୁ, ଖାଇଲୁ ନାଇଁ ଖାଇଲୁ, ଆମର କାଣା ହେଲା, କୌଣସି ମାଲିକ ଆମର ରେସ୍ପନ୍ସିବିଲିଟି ନେଲେ ଯେ ବୁଝିଲେ ସେଟା ଗଲା। ସେକେଣ୍ଡ ଥିଙ୍ଗ, ଯେତେବେଳେ COVID-19ର ଯେ ବାହାରର ଶ୍ରମିକମାନଙ୍କେ ଦ୍ୱାରବାର ଟାଇମ୍ ପଡ଼ିଲା, ସେତେବେଳେ ଆମକେ ଡାକିଲେ, ଏ ବାବୁମାନେ ଆସ ଆସ ଆମର କାମ କର। ଆମେ ନିର୍ଦ୍ୱନ୍ଦରେ ମାନେ ଏତେ ମାଲିକ ପ୍ରତି ଭାବ, ଆମର କେତେ ମାନେ ସହଯୋଗ ନେଇଥିବା, କେତେ ସପୋର୍ଟ ନେଇଥିବା, ଆମେ ଦୌଡ଼ିକରି ଭାଗି ଆଇଲୁ। ଆସିଲା ପରେ ଏବେ ଆଜ୍ଞା 5 ଟ୍ରିପ୍ 6 ଟ୍ରିପ୍ ଆମେ ଯାଇକରି ମୋଟୁ ଟୁ ଭାନିପାଟନା, ବଲାଙ୍ଗୀର, ଫଲାଙ୍ଗୀର, ରାୟଗଡ଼ା, ନୂଆପଡ଼ା, ଏଇଟା ସବୁ ଜାଣା ଆମେ କରୁଛୁଁ। ସି ଭିତରେ ଆମର କାଣା ଅସୁବିଧା ହେଉଛେ ସାର୍, ଆମେ ଯେନ୍ ଆଣି ଯାଉଛୁ ଲେବର୍ମାନଙ୍କୁ, ସେ ଲେବର୍ମାନଙ୍କୁ ଆଣିଯିବା ଭିତରେ ଆମକେ ରାସ୍ତାଘାଟରେ ଖାଇବାକେ ନେଇ ମିଳିବାର, କେନ୍ ବୋରିଂନେ ଯଦି ଗାଧମୁ ବୋଲେ ସେନର ଲୋକ ମନା କରୁଛନ୍, କେନ୍ ବନ୍ଧେ ଗାଧମୁ ବୋଲେ ଆମକେ ଲୋକ ସେ ପାଣି ଛୁଇଁ ନେଇ ଦେବାର, 2 ଦିନ 3 ଦିନ ଆମମାନେ ଭୋଗ ଉପାସ ରହିକରି ଏଇଟା କରୁଛୁଁ। ସରକାର ପ୍ରଶାସନ ଆମର କୌଣସି ମାନେ ଭଲ ମନ୍ଦ ବୁଝିବାର ଏଇଟା କର ନା, RTO ଆଜ୍ଞା ବୁଝୁଛନ୍, ନା କିଏ ବୁଝୁଛି, ନା ଅନ୍ୟ ବୁଝୁଛନ୍, ଆମର କୌଣସି ପ୍ରକାର ଇନ୍ସୁରାନ୍ସ ନାହିଁ ନା। ଗଭର୍ଣ୍ଣମେଣ୍ଟ ବସ୍ ଡ୍ରାଇଭର କି ହେଲ୍ପର କୌଣସି ହେଲେ ସେଟା 50 ଲକ୍ଷ ଟଙ୍କା ଦେବାର ସେମାନଙ୍କୁ ପ୍ରାବଧାନ ଅଛି, ଆମର ଜିରୋ। ଯଦି ଆମର ଏ ଭାଇମାନଙ୍କୁ ଆଜି କାଣା ଯଦି ହେଇଗଲା, ଦାୟିତ୍ୱ କିଏ ନେବା? କୌଣସି ଲୋକ ପ୍ରଶାସନ ଦାୟିତ୍ୱ ନାଇଁ ନେବାର, RTO ଦାୟିତ୍ୱ ନେବା, କି ଓନର ମାନେ କୌଣସି ଓନର ବି ଦାୟିତ୍ୱ ନାଇଁ ନେବାର ଷ୍ଟାଫ୍ର। ଇନ୍ କେସ୍ ଯଦି ଆମକେ କୋଭିଡ଼ ଯଦି ହେଇଗଲା, ତା ଦାୟିତ୍ୱ କିଏ ନେବା ସାର୍? ଆମର ପିଲା ଛୁଆ ଅଛନ୍, ଆମେ ସାର୍ ବାହାରେ ଭିକ ମାଇଙ୍କରି ଖାଇମୁ, ମାତ୍ର ଆମେ ଡ୍ୟୁଟି ନେଇ ବିଲକୁଲ ଆମେ ଡ୍ୟୁଟି ନାଇଁ କରୁନ୍, ଆର୍ ଆମର ଭାଇମାନେ ସମସ୍ତେ ଅଛନ୍, ଆମେ ଡ୍ୟୁଟି କରିବାର ଆମର କ୍ୟାପାସିଟି ନାଇଁ ନା, ଆମର ଡ୍ୟୁଟି କରିବାର କ୍ୟାପାସିଟି ନାଇଁ ନା ସାର୍, ଆର୍ ଆମେ ବହୁତ ଦୁଃଖରେ ଚଲୁଛୁ। ଆମକେ ଘରକେ ପଶେଇ ନେଇ ଦେବାର, ଗାଁକେ ପଶେଇ ନେଇ ଦେବାର, ଆମେ ଡ୍ରାଇଭର ହେଲ୍ପର କାଣା ଦୋଷ କରୁଛୁ? ସେ ରୋଗକେ ଘୃଣା କରତେ, ମଣିଷକେ ଘୃଣା କରୁଛୁ, ଆମକେ ଘୃଣା କରୁ, ଆମକେ ଘରକେ ପଶେଇ ନେଇ ଦେବାର। ଏ ଭାଇ ଗୋଟେ ଆସିଲା ଏବେ କାନ୍ଦୁଛେ, ପରସ୍ପର ନାଇଁ କାନ୍ଦୁଛେ, ତା ଘରକେ ସମୟ ନେଇ ଦେବାର, ତାର ମାଇଜି ପିଲା ଘରକେ ସମୟ ଦେବାର, କି ପଡ଼ିଶା ପଡ଼ାର ଲୋକ ସମୟ ନେଇ ଦେବାର, ଆମକେ ବି ପଡ଼ାର ଲୋକ ସମୟ ନେଇ ଦେବାର। ନାଇଁ ଚଲବାକେ ଭାଇମାନେ ନାଇଁ ଚଲ ଆଜ୍ଞା, ବିଲକୁଲ ଆମେ ନାଇଁ ଚଲୁ, ସରିଲା ଆମର ଡ୍ରପ, ଆମକେ ଜେଲ୍ ନେ ପଠ, ହାଜତରେ ପଠ, ଫାଶୀ ହେଇଦିଅ, ଆମେ ନାଇଁ ତ ଚଲଉଁ, ଆରୁ ଯାହା ଲାଇସେନ୍ସ ବି କ୍ୟାନ୍ସଲ୍ କର। ଏବେ ଆପଣ ପଦକ୍ଷେପ କାଣା? ଏବେ ଆମେ ପଦକ୍ଷେପ ଆମେ ରିଲିଜ୍ କରିଦିଅ ଆମକେ, ହଁ ଆଉ ଗୋଟେ ଆମକେ ବର୍ତ୍ତମାନ ରିଲିଜ୍ କରିଦିଅନ୍, ଆମକେ 10-10 ଦିନ କ୍ୱାରେଣ୍ଟାଇନ୍ରେ ରଖନ୍, ଆମର ଟେଷ୍ଟିଂ କରନ୍, ସାର୍ଟିଫିକେଟ୍ ଦିଅନ୍, ଦେନ୍ ଆମକେ ଛାଡ଼ନ୍, ଆମେ ଗଭର୍ଣ୍ଣମେଣ୍ଟକେ ଯିବୁ। ଆମର ଆଜ୍ଞା ଆଉ ଗୋଟେ କଥା, ଏତେ ଦୂରରୁ ଆମେ ଆସୁଛୁ ଲୋକ, ଆମେ କୌଣସି ଗୋଟେ ବସ୍ବାର ଗୁଡ଼ା ଶୁଏ, କିଏ ଗଛ ତଳେ, କିଏ ବସ୍ର ତଳେ, କିଏ କେନ୍ ଛାଇ ନାଇଁ ଲିମ୍ ଗଛ ତଳେ ଗାଡ଼ି ନେଇକି ରଖୁଛୁ, କମସେ କମ୍ ଆମର ରହିବାର ବ୍ୟବସ୍ଥା ଠିକ୍ କରିବା କଥା, ପାଣି ଗୁଡ଼େ ଗ୍ଲାସ୍ ଦେବାର ଇନ କିଛି ନାଇଁ ନା ଆଜ୍ଞା ସୁବିଧା, ହଁ ଆମେ ଜଣେଇଛୁଁ। ଏବେ ଏବେ ଟିଫିନ୍ ଦେମୁ ବୋଲେ କେତେ ଟିଫିନ୍ ଦେଲେ କି ଭାଇ? ଗୋଟେ ଦିନ ଭାତ ଦେଲେ ସରିଲା, 6 ଦିନ ହେଲା, 6 ଟ୍ରିପ୍ ହେଲା, 6 ତିରି 18 ଦିନ ଗଲା ନା, ଗୋଟେ ଓଲି ଖାଇ।
ଭୋକ ଉପାସରେ ସରକାରୀ ନିର୍ଦ୍ଦେଶ ଅନୁଯାୟୀ ସେମାନେ ଦାୟିତ୍ୱ କରୁଛନ୍ତି, କିନ୍ତୁ ଏମାନଙ୍କର ପେଟ ପାଟଣା ନେଇ ଏବେ ପ୍ରଶ୍ନବାଚୀ ଉଠିଛି। ବାହାରେ ଫସି ରହିଥିବା ଶ୍ରମିକମାନଙ୍କୁ ଆଣିବା ପାଇଁ ଗଲାବେଳକୁ ନା ଏମାନଙ୍କୁ ମିଳୁଛି ଖାଇବାକୁ, ନା ମିଳୁଛି ମୁନ୍ଦାଏ ପାଣି, ନା କେଉଁଠି ବସିବାକୁ ମିଳୁଛି ଟିକିଏ ସ୍ଥାନ। ତେବେ ଘରୋଇ ବସ୍ ମାଲିକ ଏବଂ ସରକାର ସେମାନଙ୍କ ପାଇଁ କିଛି ବ୍ୟବସ୍ଥା କରିବାକୁ ସେମାନେ ଦାବି କରିଛନ୍ତି। ଦେଖନ୍ତୁ, ଏବେ ଯେଉଁ କରୋନା ବାହାରିଛି ସାରା ପୃଥିବୀରେ, ସମସ୍ତେ ପ୍ରତ୍ୟେକ ଲୋକଙ୍କୁ ଜଣା ଏବଂ ତା ପାଇଁ ଆମେ ସଚେତନ କେମିତି ନେବା କଥା ବି ଆମେ ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କୁ ଶିଖେଇଛୁ। ପ୍ରତ୍ୟେକ ଦିନ ସେମାନେ ହାତ ଧୋଇବେ, ମାସ୍କ ପିନ୍ଧିବେ, ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ଘରେ ସମସ୍ତଙ୍କ କାହା ସାଙ୍ଗରେ ମିଶିବେନି ବେଶୀ। ଏବଂ ତା ସତ୍ତ୍ୱେ ଗାଁ ଲୋକଗୁଡ଼ା କ'ଣ କରୁଛନ୍ତି, ସେମାନେ ଯେଉଁ ଲେବରମାନଙ୍କୁ ନେଇ ଆସୁଛନ୍ତି ବିଭିନ୍ନ ଜାଗାରୁ, ମୁଟୁରୁ ଆସୁଛନ୍ତି ଆମର ଲେବର ବାହାରୁ, ଅନ୍ୟ ଷ୍ଟେଟ୍ରୁ ଟ୍ରେନ୍ରେ ଆସୁଛନ୍ତି, ଗୁଜୁରାଟରୁ, ମୁମ୍ବାଇରୁ, ଆମ ଜଗନ୍ନାଥପୁର ବ୍ରହ୍ମପୁର ଆସୁଛନ୍ତି, ପୁଣି ଆସୁଛନ୍ତି ଆମର ବଲାଙ୍ଗୀର ଷ୍ଟେସନରେ ଆସୁଛନ୍ତି, ଛତିଶଗଡ଼ ବର୍ଡ଼ର ଛାଡ଼ି ଦେଉଛି ଆମ ନୂଆପଡ଼ାରେ। ତ ସେଇ ଯେଉଁ ଲେବର ଆଣୁଛନ୍ତି, ଲୋକମାନେ ଭାବୁଛନ୍ତି ଏମାନେ ଗୋଟେ ଗୋଟେ କରୋନାକୁ ନେଇକି ଆସୁଛନ୍ତି। ଆପଣମାନେ ଦେଖନ୍ତୁ, ଆମର କଳାହାଣ୍ଡିରେ ଯଦି ଅନ୍ୟ ଜିଲ୍ଲା ତୁଳନାରେ ଦେଖାଯାଏ, ଆମର ମାତ୍ର 11 ଜଣ ବାହାରିଛନ୍ତି, ଯେଉଁଟାକି ଗଞ୍ଜାମରେ ବହୁତ ଅଧିକା ଅଛି, 100 ପରେ ଥିବ କି 300 ହୋଇଯିବନି, ଏବଂ ଅନ୍ୟାନ୍ୟ ଜିଲ୍ଲା ବି ଅଛି। କିନ୍ତୁ ସେଇ ଯେଉଁ କରୋନାକୁ ନେଇକି ଯେଉଁ ଆମ ଡ୍ରାଇଭର ଭାଇମାନେ କି ଯେତେ ଅଛନ୍ତି ହେଲ୍ପର ଡ୍ରାଇଭରମାନେ ଭୟଭୀତ ହେଉଛନ୍ତି, ଭୟଭୀତ ହେବା କଥା ନୁହଁ। ଏବଂ ତା ଉପରେ ଆମେ ତାଙ୍କୁ ସଚେତନ କରୁଛୁ। ମୁଁ ବର୍ତ୍ତମାନ ତାଙ୍କୁ କହିଲି, ତୁମମାନଙ୍କୁ ଗୋଟେ ଗୋଟେ ସାର୍ଟିଫିକେଟ୍ ଦିଆହେବ, କରୋନା ଯୋଦ୍ଧା ଭାବେ ଘୋଷଣା କରାହେବ, ଏବଂ ଆମେ ଚିନ୍ତା କରୁଛୁ ତାଙ୍କ ପାଇଁ ଇନ୍ସୁରାନ୍ସ କମ୍ପାନୀ ସାଙ୍ଗରେ ଯୋଗାଯୋଗ କରିକି ପ୍ରତ୍ୟେକ ଡ୍ରାଇଭରମାନଙ୍କ ପାଇଁ ଆମେ ଗୋଟେ ଗୋଟେ ଇନ୍ସୁରାନ୍ସ କରିବୁ। 200 କି 400 ଗୋଟେ ପ୍ରିମିୟମ୍ ଅଛି ବର୍ଷକୁ, ଆଉ ସେମାନେ 2 ଲକ୍ଷ କି 5 ଲକ୍ଷର କ'ଣ ଗୋଟେ ଅଛି ବୁଝିଲେ। ତ ସେଇ ହିସାବରେ ତାଙ୍କୁ ଆମେ ସଚେତନ କରୁଛୁ, ଯେତେ ଦୂର ଚେଷ୍ଟା କରିବୁ ସେମାନେ ଡ୍ୟୁଟି ଜାରି ରଖନ୍ତୁ, ଆଉ ଆମର ଯେତେ ବି କଳାହାଣ୍ଡିର ଲୋକ ଅଛନ୍ତି ଯେଉଁମାନେ ବାହାରେ ଅଛନ୍ତି, ସେମାନଙ୍କୁ ଆମେ ନେଇ ଆଣି ତାଙ୍କ ଘରେ ପହଞ୍ଚିବାର ବ୍ୟବସ୍ଥା କରିବୁ। ଏବେ ସେ ଡ୍ରାଇଭରମାନେ ଆମେ ମାସ୍କ ସାନିଟାଇଜର ପ୍ରଥମ ଦିନ ଯେଉଁଦିନ ଆରମ୍ଭ ହେଉଥିଲା ଡ୍ୟୁଟି, ମାସ୍କ ଦେଇଥିଲୁ, ସାନିଟାଇଜର ଇଭିନ୍ ଗ୍ଲୋଭ୍ସ ବି ଦେଇଥିଲୁ। ଆମେ ଯେତେବେଳେ ଟ୍ରେନ୍ ଆସିଲା ଭବାନୀପାଟଣାରେ, ସେଦିନ ବି ସମସ୍ତଙ୍କୁ ଯେତେବେଳେ ସେମାନେ ଡ୍ୟୁଟି ରିପୋର୍ଟ କରୁଥିଲେ ରେଲୱେ ଷ୍ଟେସନରେ, ଆଉ ପ୍ରତ୍ୟେକ ଗାଡ଼ିକୁ ପ୍ରତ୍ୟେକ ପଞ୍ଚାୟତକୁ ପରେ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଆମେ ପଠାଉଥିଲୁ, ସେବେଳେ ପ୍ରତ୍ୟେକ ଲୋକଙ୍କୁ ଡ୍ରାଇଭରଙ୍କୁ ଆମେ 2-2 ଗ୍ଲୋଭ୍ସ ଦେଇଥିଲୁ, ମାସ୍କ ବି ଦେଇଥିଲୁ, ସାନିଟାଇଜର ବି କରାଉଥିଲୁ, ପ୍ରତ୍ୟେକ ଲୋକଙ୍କୁ ସାନିଟାଇଜ୍ ବି ଦେଇଛୁ, ତାଙ୍କର ଗୋଟେ ଗୋଟେ CC ଗାଡ଼ିରେ ଦେଇଛୁ ସେମାନଙ୍କୁ। ଏବଂ ସେଇ ସେତିକି ଯେତିକି ଆବଶ୍ୟକ କରୋନାକୁ ଆମେ ଇଏ ପ୍ରତିହତ କରିବା ପାଇଁ ସେ ଜିନିଷ ଆମେ ମେଣ୍ଟେନ୍ କରୁଛୁ। ଗାଡ଼ି ଆସିଲା ପରେ ବି ସାନିଟାଇଜ୍ କରୁଛୁ, ଆମର ଫାୟାର୍ ଡିପାର୍ଟମେଣ୍ଟ ଆସୁ ସବୁ ଗାଡ଼ି ଗୋଟେ ସାନିଟାଇଜ୍ କରୁଛି। ଏବଂ ଏ ଯେଉଁ ଆପଣ ଦେଖୁଥିବେ ଟାଉନ୍ଟା ବି ମଝିରେ ସାନିଟାଇଜ୍ କରୁଥିଲା, ବସ୍ଷ୍ଟାଣ୍ଡଟା ବି ଲୋକମାନେ ଆସୁଛନ୍ତି, ତାଙ୍କୁ ସାନିଟାଇଜ୍ କରୁଛନ୍ତି ଗାଡ଼ି ଗୁଡ଼ା। ତ ଭବାନୀପାଟଣାରୁ କ୍ୟାମେରା ପର୍ସନ ରବୀନ୍ଦ୍ର ସାହୁଙ୍କ ସହ ରଜତ ପଟ୍ଟନାୟକ, ଓଡ଼ିଶା ଟାଇମ୍ସ।